ଏଚ୍ଆଇଭି ପରି ଦୂରାରୋଗ୍ୟରେ ପୀଡ଼ିତ ବୃନ୍ଦାବତୀ ଭୋଇ ବଦଳିଗଲା ଭାଗ୍ୟ ଆଉ ଭବିଷ୍ୟତ। ତିନୋଟି ଛୁଆଙ୍କୁ ନେଇ ସେ ହୋଇପଡ଼ିଛନ୍ତି ବେସାହାରା। ବୃନ୍ଦାବତୀ ମାନେଶ୍ୱର ବ୍ଲକ ଧମା ନିକଟସ୍ଥ ବତେମୁରା ଗ୍ରାମର ସୁଦାମ ଭୋଇଙ୍କୁ ବିବାହ କରିଥିଲେ। ହସ ଖୁସିର ସଂସାର ଭିତରେ ପିଲା ତିନୋଟି ବି ହୋଇଥିଲେ। ପ୍ରାୟ ତିନି ବର୍ଷ ପୂର୍ବେ ସ୍ୱାମୀ ବୃନ୍ଦାବତୀଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ସ୍ୱାମୀଙ୍କ ଅକାଳ ବିୟୋଗରେ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାକୁ ଲାଗିଲା। ଡାକ୍ତରଙ୍କୁ ଦେଖାଇବା ପରେ ସେ ଏଚ୍ଆଇଭି ପଜିଟିଭ୍ ଥିବା ଜାଣିବାକୁ ପାଇଥିଲେ। ସେ ଯେ ଜଣେ ଦୂରାରୋଗ୍ୟ ପୀଡ଼ିତ ଏ ସମ୍ପର୍କରେ ଶାଶୁଘର ଗାଁ ଲୋକେ ଜାଣିବା ପରେ ତାଙ୍କ ଚଳିବା କଷ୍ଟକର ହୋଇପଡ଼ିଥିଲା। ଶାଶୁଘର ପରିବାର ଲୋକଙ୍କଠାରୁ ଆରମ୍ଭ କରି ପାଖ ପଡ଼ୋଶୀ ଦୂରେଇ ଗଲେ, ଏପରିକି ତାଙ୍କ ତିନି ଛୁଆଙ୍କୁ ମଧ୍ୟ ପାଖ ପୂରେଇ ଦେଲେନି। ଫଳରେ ସେ ବାଧ୍ୟ ହୋଇ ନିଜ ବାପ ଘର ଜୁଜୁମରା ବ୍ଲକ ବୁଦେଲପାଲି ଗ୍ରାମକୁ ଚାଲି ଆସିଥିଲେ। ହେଲେ ସେଠାରେ ମଧ୍ୟ ତାଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସେ ତାଙ୍କ ସମ୍ପର୍କୀୟଙ୍କ ଘର ବଡ଼ରମାକୁ ପଳାଇ ଆସିଥିଲେ। ସେଠାରେ ପ୍ରାୟ ଅଢ଼େଇ ବର୍ଷ ରହିବା ପରେ ତାଙ୍କ ସମ୍ପର୍କୀୟମାନେ ତାଙ୍କୁ ଘରେ ରଖିବାକୁ ମନା କରିଦେଲେ। ଶେଷରେ ସେ କୌଣସି ଉପାୟ ନ ପାଇ ବୃନ୍ଦାବତୀ ତାଙ୍କ ତିନୋଟି ସନ୍ତାନଙ୍କୁ ଧରି ଏଣେତେଣେ ମୁଣ୍ଡ ଗୁଞ୍ଜିବାକୁ ବୁଲୁଥିଲେ। ବୃନ୍ଦାବତୀ ବଡ଼ରମା ସ୍କୁଲ ପାଖ ଏକ ଗଛ ମୂଳେ ନିଜେ ଝାଟିମାଟି କୁଡ଼ିଆ ଘର ତିଆରି କରି ପ୍ରାୟ ଏକ ମାସ ହେବ ରହୁଛନ୍ତି। ତାଙ୍କ ପାଇଁ ରୋଜଗାରର ସବୁ ପନ୍ଥା ବନ୍ଦ ହୋଇଯାଇଛି। ବର୍ତ୍ତମାନ ସମୟରେ ତାଙ୍କ ପିଲା ତିନୋଟିଙ୍କ ଭବିଷ୍ୟତ ନେଇ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ମୋର ସ୍ୱାମୀ ମୋର ବାର ଚାରି ବର୍ଷ ହେଲାନି ବୋଲେ ମରିଗଲା ବେଲେ ମୋର ଶ୍ୱଶୁର ଘୋଡ଼ି ଦେଲା, କାହିଁ ଜାଗା ନା ପାଇଲି ବୋଲେ ଆସିକରି ବରମା ନୁ ଅଛେ, ବରମା ଛକେ ଥିଲୁ। ସେମାନେ ତାଙ୍କର ଘର ଦ୍ୱାରା ହେଇଛି ବୋଲେ ସେମାନେ ଆମେ ବନାମୁ ତୁଇ ଅଲଗୁ ବୋଲିକରି କହିଲେ, ବୋଲେ ହଁ କହିଲି। ମୁଇଁ ଆଗ ଆସିକରି ଘସ୍ତଲେ ଅଛୁ, ଆସିଗଲାନ ଆସିକରି ଅଛୁ ବୋଲେ ଗଛ କେନା ଆଣିକରି ମୁଁ ନିଜେ ଆଣିକରି ବନାଲି। ଡର ଲାଗିଲା କାଁ କରୁ, ଘର ତ ନେନ କି କାମ ବୁତା ବର୍ଗାଲେ କର୍ସି ବେଲେ ପଇସା ହେଲେ ଯାଇସି, ସବୁଦିନ ତ କାମ ବୁତା ନାଇଁ ମିଳେ ବୋଲେ ନାଇଁ ମିଳିଲେ କାଁ କରୁ ଉପାସ। ବୃନ୍ଦାବତୀଙ୍କୁ ଏଚ୍ଆଇଭି ହେବା ପରେ ବେସାହାରା ହୋଇପଡ଼ିଛନ୍ତି ତିନି ଛୁଆ। ନା ପାଉଛନ୍ତି ଖାଇବା, ନା ରହୁଛନ୍ତି ଭଲ ଘରେ। ଏମାନଙ୍କୁ ସାହା କେବଳ କୁଡ଼ିଆ ଘର ସାଙ୍ଗକୁ ମିଳୁଥିବା ଚାଉଳ ଓ ବିଧବା ଭତ୍ତା। ପାଖ ପଡ଼ୋଶୀ କୁହନ୍ତି ଏମାନେ ଦୀର୍ଘ ଏକ ମାସରୁ ଅଧିକ ସମୟ ହେବ ଏପରି ଘରେ ବସବାସ କରୁଛନ୍ତି। ଏମାନଙ୍କ ପାଇଁ ସତେ ଯେମିତି ସରକାରୀ ଯୋଜନା ସାତ ସପନ। ସେପଟେ ଏହି ଘଟଣାକୁ ନେଇ ବଡ଼ରମା ସମିତି ସଭ୍ୟ ଓ ସରପଞ୍ଚ କହିଛନ୍ତି ଏହି ମହିଳା ଜଣକ ମାନେଶ୍ୱର ବ୍ଲକର ଅଟନ୍ତି। ସେ ବର୍ତ୍ତମାନ ବଡ଼ରମା ଅଞ୍ଚଳରେ ଆସି ରହୁଛନ୍ତି। ବଡ଼ରମା ପଞ୍ଚାୟତ ସ୍ତରୀୟ ଯାହା ସୁବିଧା ହେବ ତାହା ଯୋଗାଇ ଦିଆଯିବ। ଏହା ସହିତ ଅନ୍ୟ ସୁବିଧା ପାଇଁ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇ ଦିଆଯାଇଛି। ମାନେ ଯେନ୍ ଗସ୍ତଲେ ରହୁଛନ୍ ଆଜ୍ଞା ବହୁତ ବିପଦ ସଙ୍କେତ, ସେଥିର୍ଲାଗି ମୁଇଁ କହୁଛି ଯେ ସରକାରଙ୍କୁ ଯେ ତାଙ୍କ ଦେହ ଫେର୍ ପ୍ରୋବ୍ଲେମ୍ ଅଛେ, ମେଡ଼ିସିନ୍ ପତର ତାଙ୍କର କିଣିକିରି ଖାଉଛନ୍, ଚଲ୍ବାର୍ ଲାଗି ଆଜ୍ଞା ବହୁତ ତାଙ୍କର ବହୁତ ଅସୁବିଧା। କାମ ଧାମ କରିକିରି ସେମାନେ ବାସନ କୁସନ କିଏ ଡାକିଲେ କାମ କରିକିରି ସେମାନେ ତାଙ୍କର ପେଟ ପୋଷଣ କରୁଛନ୍। ତାଙ୍କୁ ଆମେ ଯେତେବେଳେ ଆମେ ଜାଣିଲୁ, ଆମେ ମୁଁ ଆମର ପଞ୍ଚାୟତର ସରପଞ୍ଚ ଆଉ ମୁଁ ବ୍ଲକରୁ ବିଓ ଶିଶୁ ଆମର ପିଓ ଆସିକି ତାଙ୍କର ଉପରେ ପୂଜା ସୁଜା କରି ଜାଣିଲୁ ଯେ ସେ ଚାବି ପଜିଟିଭ କହିକି, ଆଉ ଏ ବିଷୟକେ ନେଇକରି ମୁଁ ବ୍ଲକ ଲେଭେଲରେ ଏବଂ ଜିଲ୍ଲା ପ୍ରଶାସନକୁ ପାଖକୁ ନେଇକରି ତାର ବାବଦରେ କିପରି ହେଇପାରିବ ତାକୁ ଧ୍ୟାନ ଦେବି। ଆଉ ମୁଁ ଏ ବିଷୟରେ ଚାଇଲ୍ଡଲାଇନ୍କେ ଜଣାଇ ଦେଇଛେ, ତାଙ୍କର ଛୁଆମାନଙ୍କର କିଛି ବ୍ୟବସ୍ଥା କରିବାର ଲାଗି ବିଡ଼ିଓକେ ସିଡ଼ିପିଓକେ ବି ମୁଁ ଜଣାଇ ଦେଇଛେ ଲିଖିତ ମାଧ୍ୟମରେ, ଆଉ ଯେତେ ଜଲ୍ଦି ହେବ ତାର ଆମେ ବ୍ୟବସ୍ଥା କରିବୁ କହିଛନ୍ତି ସେମାନେ କି। ହଜିଗଲା ମାନବିକତା, ଏଚ୍ଆଇଭି ବୋଲି ଘର ତଡ଼ିଦେଲେ। ଶେଷରେ ସେ ବାଧ୍ୟ ହୋଇ ଏପରି ବିପଦ ସଂକୁଳ ଅବସ୍ଥାରେ ଛୋଟ ଛୋଟ ଛୁଆଙ୍କୁ ନେଇ ବସବାସ କରୁଛନ୍ତି। ଆମେ ଆଶା କରୁଛୁ ଏହି ଖବର ଦେଖିବା ପରେ ପ୍ରଶାସନ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବ। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।